ମତେ ଏବେ ବେଳେବେଳେ ଏମିତି ଲାଗୁଛି ମୁଁ ଯେମିତି ଗୋଟେ ଛେଳି। ଲାଗୁଛି କଣ, ତୁ ତ ଥତରେ ଗଦା ହେଇଥିଲି, ଖାଲି ମେ ମେ କଲିବାଟା ବାକି ଅଛି। ଆରେ ତୁ ମୋର ମଜାକ ଉଡ଼ାଉଛୁ, ଛେଳି ମୁଁ କିନ୍ତୁ ସିରିୟସ ଅଛି ରେ। ହଉ ବ୍ୟଥି ଥିଲେ ଥନି, ନହେଲେ ତୁ ଆଇଥିବୁ ଧରିଦେବୁ। କଣ ହେଇଛି କହ। ଆମ ଘରେ ଦି ମାସ ହେଲା ଆଇଁଷ ହଉନି, ସବୁଦିନ ଡାଲି ଭାତ ଆଉ ଶାଗ। ତୋ ବାପାଙ୍କୁ କହୁନୁ ମାଛ ମାଂସ ଟିକେ ଭଲକୁ ଆଣିବେ। ଆଉ କହିଲେ ଗାଳି କରୁଛନ୍ତି। କିନ୍ତୁ କାହିଁକି ମୋ ବାପାଙ୍କୁ ଡାକ୍ତର ଆମିଷ ଖାଇବାକୁ ମନେ କରିଛନ୍ତି ତ, ତେଣୁ ସେ ଘରକୁ ବି ଆମିଷ ଆଣୁନାହାନ୍ତି। ହଉ ତୁ ଚିନ୍ତା କରନା, ଆଜି ପଲା ଆମେ ମାଛ ଧରୁଛେ। ଏଇ ତୁ ବା ଦୁଇଟା ଦଣ୍ଡିକିଲି ଆଉ ଗୋଟାଏ ଗଦିଥା ମାଛ ଧରିଛୁ, ଏଇ ନେ ମୋ କଙ୍କଡ଼ାଟା ବି ନେଇଯା। ଆଜି ତୋ ମାଆଙ୍କୁ କହି ଥଲି ତୋ ବାତନ ଦେଇ ପୁରା ରାଇ କଦି ଦେଇ ଦମେଇକି ଖାଇବୁ ଆଉ। ଥ୍ୟାଙ୍କ ୟୁ ରେ ସାଙ୍ଗ, ଆଜି ଟିକେ ଆମିଷ ପାଟିରେ ଲାଗିଲା। ଜାଣିଛୁ କାଲିଆ, ମୁଁ ବି ବହୁତ ଦୁଃଖରେ ଆଉ ଟେନସନରେ ଅଛି ରେ। କିରେ ତୋର ପୁଣି କ'ଣ ହେଲା, ତତେ ବି ତୋ ଘରେ ଠିକରେ ଖାଇବାକୁ ଦେଉନାହାନ୍ତି କି? ନା ଏତେ ଭଲ ଖା ତ ଆମ ଘର ଲୋକଙ୍କର ହବନି, ମତେ ମୋ ପ୍ରଥମର ଖାଇବାକୁ ନଦେଲେ ଆମ ଘରକୁ ମୁଁ ଉଠେଇବି ପକେଇବି। କାରଣ ଏ ଭୀମ ସବୁ ଥଇଦିବ, କିନ୍ତୁ ଖାଇବାରେ ଅଭାବ ହେଲେ ପ୍ରଲୟ କରିଦବ, ପ୍ରଲୟ କରିଦବ। ଆଉ ତାହେଲେ ତୋ ଦୁଃଖ ଆଉ ଟେନସନ କ'ଣ ପାଇଁ ଯେ? ଏଇ ପାଠ ପଢା ପାଇଁ ସବୁ ଟେନସନ, ସକାଳୁ ଥଣ୍ଡା ଯାଏ ଖାଲି ପାଠ ପଢି ପଢି ମୁଣ୍ଡ ପୁରା ଦାମ ହେଇଗଲାନି। ଭାବୁଛି ମନକୁ ଶାନ୍ତି ଦେବା ପାଇଁ ହିମାଳୟକୁ ଚାଲିଯିବି। ଯାହା କହିଲି ସାଙ୍ଗ, ଇଏ ପାଠ ଆମର ସୁଖ ଶାନ୍ତି ସବୁ ଛଡେଇ ନେଲାଣି ରେ। ବୁଝିଲୁ କାଲିଆ, ଏଇ ଖବରୁ ଟିକେ ବ୍ଲେକ୍ ନବା ପାଇଁ ମୁଁ ଗୋଟାଏ ଜବରଦସ୍ତ ପ୍ଲାନ କଲିଛି। କି ପ୍ଲାନ କରିଛୁ ସାଙ୍ଗ, ମତେ ଟିକେ କହ। ଏଇ ରବିବାର ଦିନ ଆମେ ଦେଉଳି ପାହାଡକୁ ଯିବା, ବୁଲାବୁଲି ବି ହେଇଯିବ ଆଉ ମନକୁ ଟିକେ ଶାନ୍ତି ବି ମିଳିଯିବ। ହଁ ହଁ ବଢିଆ ହବ, ଏକାଥରେ ଠାକୁର ଦେଖା କଦଳୀ ବିକା ବି ହେଇଯିବ, ମୁଁ ବି ଯିବି। ତେବେ ଠିକ ଅଛି ସାଙ୍ଗ, ରବିବାର ଦିନ ତୁ ମୁଁ ଆଉ ନାନ୍ଦୁଲୁ ସମସ୍ତେ ମିତି ସେଇ ଦେଉଲି ପାହାଡକୁ ଯିବା। ଆଉ ମାଛ କିଛି ପଡ଼ୁନି କାହିଁକି? ବେଳ ହେଲାଣି ଆଉ ମାଛ ପଡ଼ିବନି, ତାହେଲେ ଘରକୁ ଯିବା। ମତେ ଦଳରେ ଭୋକ ବି ଲାଗିଲାନି, ତାହେଲେ ଘରକୁ ପଳେଇବା। ହଉ ସାଙ୍ଗ ଚାଲ ତେବେ ଯିବା। ଧରିକି ମୁଁ ଆମ ଛାତିରେ ଘରକୁ ନେଇଥିବି, ବହୁତ ସୁନ୍ଦରିଆ ହେଇଥିଲେ। ଆରେ ଦେଖିକି ବାଗେ କି, ଆରେ ଧୀରେ, ଆରେ
ଗୋଟା ସାଙ୍ଗ ପଡ଼ିଯିବୁ ରେ। କାଲିଆ ମତେ ଧରେ ବଞ୍ଚାଲେ ମତେ କାଲିଆ ମୁଁ ପଦିଗଲି ମତେ ଧରିଲେ କାଲିଆ ବଞ୍ଚାଲେ ମତେ। ଓହୋ ତା ହଉ ମୋଦି ତ ବଞ୍ଚିଗଲା। ଏଇଟା ତ ଗୋଟାଏ ଭାଲୁତା ଆଲେ କିଏ କେଉଁଠି ଅଟ ମତେ ବଞ୍ଚାଅ ମତେ ବଞ୍ଚାଓଲେ କିଏ କେଉଁଠି ଅଟ ମତେ ବଞ୍ଚାଅ। ଏ ଲାତା ବନ୍ଦ କଣ କରିବି ଏବେ କଣ କରିବୁ। ଭାଲୁ ଭାଇ ମତେ ଥାଳି ଦିଅ ମୁଁ ଆଉ କେବେ ବାହାରକୁ ଆସିବିନି ମତେ ଥାଳି ଦିଅ ଭାଲୁ ଭାଇ। ମୁଁ ଖାଇବି ମତେ ଭୋକ ଭୋକ ଲାଗିଛି ଖାଇବ ତ ହଉ ଲୁହ ଲୁହ ଏଇ ନିଅ ମୋ ପାଖରେ ଫଳ ଅଛି ମୁଁ ଦଉଛି। ଭାଲୁ ଭାଇ ସବୁ ଫଳ ତ ମୁଁ ତୁମକୁ ଦେଇପାରିବିନି ମତେ ବି ଭୋକ ଲାଗିଛି ଗୋଟାଏ କାମ କରୁଛି ତୁମର ମୋର ଅଧା ଅଧା ଭାଗ କରି ନବା। ହଁ ମୁଁ ଖାଇବି ମତେ ଭାରି ଭୋକ। ଏଇ ଦେଖ ଭାଲୁ ଭାଇ ତୁମର ଗୋଟିଏ ଥେଉ ମୋର ବି ଗୋଟାଏ ଥେଉ ଏଇ ତୁମର ଗୋଟାଏ କଦଳୀ ମୋର ବି ଗୋଟାଏ କଦଳୀ ତୁମର ପେଥାଏ ଅଙ୍ଗୁଳୁ ମୋର ଦି ପେଥା ଅଙ୍ଗୁଳୁ। ମୁଁ ଖାଇବି ମତେ ଭାରି ଭୋକ। ହଉ ଲାଗନି ଲାଗନି ଏଇ ନିଅ ସବୁ ଅଙ୍ଗୁଳ ତୁମର ନେଇଦାଉ ନେଇଦାଉ। ନା ମତେ ଭାରି ଭୋକ ବହୁତ ଦିନ ହେଲା ମଣିଷ ମାଂସ ଟିକେ ପାଟିରେ ବାଜିନି ମୁଁ ଆଜି ତତେ ଖାଇବି। ଭାଲୁ ଭାଇ ତୁମେ ଏଇ ସେଉ ଅଙ୍ଗୁଳ ସବୁ ନିଅ ଖାଅ ହେଲେ ମତେ ଖାଲି ଦିଅ ମୁଁ ଘରକୁ ଗଲେ ବୋଉକୁ କହି ଆଉ ପୁଲାଏ ସେଉ ଅଙ୍ଗୁଳ ଆଣି ଖାଇବି। ମୁଁ ଭେଜ୍ ଖାଏନି ମୁଁ ତୋ ପରି ଗୁଦୁଳୁ ଗାଦୁଳୁ ଫ୍ରେଶ୍ ମାଂସ ଛାଡ଼ିକି ପୁଣି ଏଇ ଶୁଖିଲା ସେଉ ଅଙ୍ଗୁରୁ ଖାଇବି ମରେ ମର ଆଜି ତତେ ମୁଁ ଖାଇବି। ନାଇଁ ନାଇଁ ମତେ ଥାଳି ଦିଅ ତୁମ ବିଦ୍ୟାଳୟ ମତେ ଥାଳି ଦିଅ ଭାଲୁ ଭାଇ ତୁମ ବାପା ବୋଉ ଦାନ ମତେ ଥାଳି ଦିଅ ଭାଲୁ ଭାଇ ମତେ ଥାଳି ଦିଅ। ନା ମୁଁ ତତେ ଛାଡ଼ିବି ନେ ମୁଁ ଖାଇବି ଆଜି ମୁଁ ତତେ ଖାଇବି। ବାପା ବାପା ଆଉ ଉଠ ଉଠିଲ ଆଉ କାଇଁ ଏମିତିଆ ଭାଲୁ ପଲି ହଉ ତ ବାପା ଉଠ ବାପା ଉଠ ଉଠ କଣ ହେଲା ଆରେ ଏମିତି ପାଟି କାହିଁକି କରୁଛୁ କିରେ। ବାପା ତୁମେ ଏମିତି କାଇଁ ଭାଲୁ ଭଲିଆ ହଉ ତ। ହଁ ଭୀମ ଆଉ ମୁଁ ଗୋଟେ ଭାଲୁ ସ୍ୱପ୍ନ ଦେଖିଲି ସେଥିରେ ମୁଁ ଗୋଟେ ଭାଲୁ ହେଇ ତୋ ପରି ଗୋଟେ ଛୋଟ ଛୁଆକୁ ଖାଇବାକୁ ଗୋଡ଼ଉଥିଲି। ବାପା ମୁଁ ବି ସେଇ ସ୍ୱପ୍ନ ଦେଖିଲି ଗୋଟିଏ ଭାଲୁ ମତେ ଖାଇବାକୁ ଆକ୍ରମଣ କଲିଛି ଆଉ ମୁଁ ଦଳରେ ଚିତ୍କାର କଲୁଛି। ଓହୋ ତୁ ମୋ ପାଖରେ ଶୋଉଥିଲୁ ତ ସେଇଥିପାଇଁ ବୋଧେ ମୋ ସ୍ୱପ୍ନ ତୋ ପାଖକୁ ଆଉ ତୋ ସ୍ୱପ୍ନ ମୋ ପାଖକୁ ଚାଲି ଯାଇଛି ଆଉ। ହଁ ହଉ ହଉ ଶୋଇପଡ଼। ଦିନ ଆସି ଏତେ ହେଲାଣି ହିଜିଣି ଖାଇବାକୁ ଦେଇ ଭୀମକୁ ପଠାଉନ କାହିଁକି ଯେ ଏ ପେଟରେ ମୋର ମୂଷା ଦୌଡ଼ିଲାଣି ପରା ନିଶ୍ଚୟ ସେ ବଦମାସ ଖେଳିବାକୁ କୁଆଡ଼େ ଚାଲି ଯାଇଥିବ ସେଇଥିପାଇଁ ଏତେ ଡେରି ହଉଛି। ଏଇଠି ଏଇ ବିଲରେ ଯାଅ ତ ମୁଁ ଥେପଟେ ସବୁ ବିଲ ଖୋଲି ଖାଲିନି। ହଉ ତୁମେ ଆସିଲ ଆସ ଆସ ବୋଉ ପଖାଳ ଭାତ ଶାଗ ଭଜା ଆଉ ଶୁକୁଆ ପୋଡ଼ା ପଠେଇବି ଆଗ ଖାଇଦିଅ ତାପରେ କାମ କରିବ ଆସ ଆସ। ଆ ବାପା ଆସୁନ କାହିଁକି ଦେ ଆ ଜଲ୍ଦି ଆ ତ ନହେଲେ ସବୁ ପଖାଳ ମୁଁ ନିଜେ ଖାଇ ଘରକୁ ପଳେଇବି ସେତେବେଳେ ଜାଣିବ ଆସ ଜଲ୍ଦି ଜଲ୍ଦି ଆସ। ଧାନ ବିଲ ଖସ ଖସ ଧାନ ବିଲ ଖସ ଖସ ବାପା ତୁମେ ଆଉ ଥରେ ନ ଦେଖେଇ ଜଲ୍ଦି ବାହାରି ଆଥ। ଆଲେ ମୁଁ କଣ ପୁଣି ଆଉ ଥରେ ଥପନ ଦେଖିଲି ନା କଣ ଆ କାଟିଲା ତା ମାନେ ମୁଁ ଆଗଲେ ଥତ ଥତିକା ଭାଲୁ। ବୋଉଲ ମତେ ବଞ୍ଚା ବାପା ଗୋ ମତେ ବଞ୍ଚାଅ ଏ ଭାଲୁ ମତେ ମାଲି ଦେବ ବଞ୍ଚାଅ ବଞ୍ଚାଅ କିଏ କେଉଁଠି ଅତ ମତେ ବଞ୍ଚାଅଲେ। ଆରେ ଏ ତ ଆମ ଭୀମର କଣ୍ଠସ୍ୱର ଭୀମର କଣ ହେଲା କାହିଁ ଏତେ ଜୋରେ ଚିଲଉଛି। ଭାଲୁ ଭାଇ ମତେ ପ୍ଲିଜ୍ ଥାଜି ଦିଅ ମତେ ମାଲନି ମତେ ପ୍ଲିଜ୍ ଥାଜି ଦିଅ ମୋର ଚିଠି ହେଇଗଲେ ମୋ ବୋଉ ମଦି ଦିବ ଭାଲୁ ଭାଇ ମୋ ବୋଉ ମଦି ଦିବ ଥାଜି ଦିଅ ମତେ। ଏଇ ଦେଖ ଆମ ଭୀମ ସେଇପଟେ ଦୌଡ଼ୁଛି ଜଲ୍ଦି ଚାଲ ଚାଲ ଭାଇ ଜଲ୍ଦି ଚାଲ। ଦେଖ ଭାଲୁ ଭାଇ ଆସ୍ଥାନା କହୁଛି
ନହେଲେ କିଛି ଭଲ କଥା ହେବନି। ମୋ ନା ଭୀମ, ମିତ୍ରମ ମିତ୍ରମୁ ଘତୁଲୁଲ ଦମ। ଭୀମରେ, ଏ ଭୀମ, ଉଠ ଭୀମ, ଭାଲୁ ଚାଲିଗଲାଣି। ମତେ ଥାଦି ଦିଅ ଭାଲୁ ଭାଇ, ମତେ ଥାଦି ଦିଅ, ଆଜି ତୁ ମନ ଦେଇ ପାଠ ପଢ଼ିବି, ମଦ ମନିତ ହେବି, କାଲିଆ ଘୋଡ଼ାଦେ କରିବି, ମତେ ଥାଦି ଦିଅ ଭାଲୁ ଭାଇ। ଆରେ ଭୀମ, ସେ ଭାଲୁ ଗଲାଣି, ଆମେ ତାକୁ ଘଉଡ଼ାଇ ଦେଲୁ, ତେଣେ ବନ ବିଭାଗରୁ ଲୋକ ବି ଆସିଛନ୍ତି, ଭାଲୁକୁ ଧରିକି ନେଇଯିବେ। ବାପା, କାଲି ସ୍ୱପ୍ନରେ ଭାଲୁ ଆସିଥିଲା, ଆଜି ସତରେ ଆସିଯାଇଛି, ଏ ଭାଲୁ ମତେ ଖାଦିବନି ବାପା। ଆରେ ନାଇଁ ରେ ଭୀମ, ଭାଲୁ ତୋର ଆଉ କିଛି କରିବନି, ଗାଁରେ ଭାଲୁ ଆତଙ୍କ କରିଥିଲା ସେଇ କଥା ତୋ ମନ ଭିତରେ ରହିଯାଇଛି ରେ, ସେଇଥିପାଇଁ ରାତି ଦିନ ଖାଲି ତୁ ଭାଲୁ ଭାଲୁ ହଉଛୁ। ବାପା, ସତ କହୁତ, ସତରେ ଭାଲୁ ଆସିବନି ତ, ମୋର କିଛି କରିବନି ତ? ନା ରେ ଭୀମ, ସେ ଭାଲୁ ଗଲାଣି, ଆଉ କେବେ ଆସିବନି, ତାକୁ ବନ ବିଭାଗ ଲୋକ ନେଇଗଲେ, ଜଙ୍ଗଲରେ ଛାଡ଼ିଦେବେ। ନା ହେଉ ବାପା, ମୁଁ କିନ୍ତୁ ଆଜି ତୁ ମନ ଦେଇ ପାଠ ପଢ଼ିବି, ପାଠକୁ ଆଉ ଅନଦେଖା କରିବି ନାହିଁ। ହଉ ଲୋ ମୋ ସୁନା ପୁଅଟା, ପା ଚାଲେ ଏବେ ଆମେ ଘରକୁ ଯିବା।